ଆସନ୍ତୁ, ଆଜି ଆମେ ଏକ ବହୁତ ପ୍ରେରଣାଦାୟକ କାହାଣୀ ବିଷୟରେ ଜାଣିବା। ଏଇଟା ହେଉଛି ଅଶୋକ ନାମକ ଜଣେ ବାଳକର କାହାଣୀ, ଯିଏ ପରିଶ୍ରମ ଏବଂ ଭାଗ୍ୟ ଭିତରେ ଥିବା ସବୁଠୁ ବଡ଼ ପ୍ରଶ୍ନର ସାମ୍ନା କରିଥିଲା। ତେବେ ଏହି କାହାଣୀର ମୂଳ ପ୍ରଶ୍ନ ହେଉଛି, ଜଣେ ମଣିଷର ଭବିଷ୍ୟତକୁ ପ୍ରକୃତରେ କିଏ ଗଢ଼େ, ତାର କଠିନ ପରିଶ୍ରମ ନା ତା ଭାଗ୍ୟରେ ଯାହା ଲେଖା ଥାଏ? ଆମ କାହାଣୀର ଆରମ୍ଭ ହେଉଛି ଉତ୍ତର ଭାରତର ଗୋଟେ ଛୋଟ ଗାଁରୁ। ଆଉ ସେଇଠି ରହୁଥାଏ 7 ବର୍ଷର ଗୋଟେ ପିଲା, ନାଁ ତାର ଅଶୋକ। ଆଉ ତା ଜୀବନରେ ଆସୁଛି ଏକ ଭୟଙ୍କର ଦୁଃଖ। ଦେଖନ୍ତୁ କେମିତି ସବୁକିଛି ବଦଳିଗଲା। ବାପା ମାଙ୍କ ମୃତ୍ୟୁ ପରେ ଯେଉଁ ଗାଁ ଲୋକେ ତାର ଦାୟିତ୍ୱ ନେବାକୁ କଥା ଦେଇଥିଲେ, ସେମାନେ ହିଁ ତାକୁ ଏକା କରିଦେଲେ। ଶେଷରେ ତାକୁ ନେଇ ଗୋଟେ ଛୋଟ ଆଶ୍ରମରେ ଜଣେ ବୁଢ଼ା ବାବାଙ୍କ ପାଖରେ ଛାଡ଼ି ଦିଆଗଲା। ଆଉ ଗାଁ ଲୋକଙ୍କର କଥାଟା ଶୁଣନ୍ତୁ, ସେମାନଙ୍କର ମନୋଭାବ କେତେ ଶୀଘ୍ର ବଦଳିଗଲା। ଯେଉଁମାନେ ପ୍ରଥମେ ସହାନୁଭୂତି ଦେଖାଉଥିଲେ, ସେମାନେ ହିଁ ପରେ ଅଶୋକକୁ ଗୋଟେ ବୋଝ ବୋଲି କହିବାକୁ ଲାଗିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମୟ ବଦଳିଲେ ଲୋକଙ୍କ କଥା ବି କେମିତି ବଦଳିଯାଏ। ସେହି ଆଶ୍ରମ ହିଁ ଅଶୋକର ନୂଆ ଘର ହେଇଗଲା। କିନ୍ତୁ ସେଠି ଜୀବନ ବହୁତ କଷ୍ଟକର ଥିଲା। ଅନେକ ସମୟରେ ତାକୁ ଆଉ ବାବାଙ୍କୁ ଅଳ୍ପ ଟିକେ ଖାଇବାକୁ ମିଳୁଥିଲା, ଆଉ କେବେ କେବେ ତ ଭୋକରେ ବି ଶୋଇବାକୁ ପଡ଼ୁଥିଲା। ହଁ, ତ ଏମିତି ବର୍ଷ ପରେ ବର୍ଷ ବିତିଗଲା। ଆଉ ତାପରେ ଅଶୋକର ଜୀବନରେ ଆସିଲା ସେଇ ମୁହୂର୍ତ୍ତ, ଯାହା ତାର ପୁରା ଭବିଷ୍ୟତକୁ ବଦଳେଇ ଦେବାକୁ ଯାଉଥିଲା। ଯେତେବେଳେ ଅଶୋକକୁ 15 ବର୍ଷ ହେଲା, ସେ ପୂରାପୂରି ଖେଳକୁଦରେ ମାତିଥିଲା। କିନ୍ତୁ ସେପଟେ ବୁଢ଼ା ବାବା ବହୁତ ଚିନ୍ତାରେ ଥିଲେ, କାରଣ ଅଶୋକ ପାଖରେ ନା କିଛି କାମ କରିବାର କୌଶଳ ଥିଲା, ନା କିଛି ସମ୍ପତ୍ତି। ଆଉ ସେହି ସମୟରେ ବାବା ଅଶୋକଙ୍କୁ ପାଖକୁ ଡାକି ଗୋଟେ ବହୁତ ବଡ଼ କଥା କହିଲେ, "ପରିଶ୍ରମ କରୁଥିବା ମଣିଷ ନିଜ ଭାଗ୍ୟ ନିଜେ ଲେଖେ।" ବାସ୍, ଏଇ ଗୋଟିଏ ବାକ୍ୟ ତା ପାଇଁ ଜୀବନର ସବୁଠୁ ବଡ଼ ମନ୍ତ୍ର ହେବାକୁ ଯାଉଥିଲା। ତ ବାବା ତାକୁ ଖାଲି ଉପଦେଶ ଦେଲେନି, ବରଂ ଗୋଟେ ସିଧାସଳଖ ରାସ୍ତା ଦେଖେଇଲେ। କହିଲେ, ପ୍ରଥମେ ଖେଳାବୁଲା ବନ୍ଦ କର, ଦ୍ୱିତୀୟରେ କଠିନ ପରିଶ୍ରମ ଆରମ୍ଭ କର, ଆଉ ତୃତୀୟରେ ନିଜ ଭାଗ୍ୟ ନିଜ ହାତରେ ଲେଖ। ଏଇଠୁ ହିଁ ଅଶୋକର ପିଲାଦିନ ସରିଗଲା ଆଉ ଆରମ୍ଭ ହେଲା ଏକ ନୂଆ ଯାତ୍ରା। ଆଉ ଜାଣିଛନ୍ତି, ଠିକ୍ ତା ପରଦିନରୁ ବାବାଙ୍କ କଥା ଅଶୋକ ମନରେ ଏମିତି ବସିଗଲା ଯେ ସେ ନିଜକୁ ନିଜେ କଥା ଦେଲା, ସେ ଏକ ନୂଆ ରାସ୍ତା ଖୋଜିବ। ଆଉ ସେଇ ଦିନଠୁ ହିଁ କାମ ଖୋଜିବାକୁ ବାହାରି ପଡ଼ିଲା। ଆଉ ଦେଖନ୍ତୁ ତାର ପରିଶ୍ରମ। ସେ କୌଣସି ଗୋଟେ କାମରେ ଅଟକି ଗଲାନି। ଯାହା ବି କାମ ମିଳିଲା, ସେ ସବୁ କଲା। କ୍ଷୀରବାଲାର ସହାୟକାରୀ ହେଉ, କାଠୁରିଆ ପାଠେ କାମ ହେଉ କିମ୍ବା ଚାଷ ଜମିରେ ମୂଲିଆ କାମ, ସବୁ। ତାର ପ୍ରଥମ କାମ ଥିଲା ଗାଁର ଜଣେ କ୍ଷୀରବାଲା ପାଖରେ। ସକାଳୁ ରାତି ଯାଏଁ ସେ ମଇଁଷିମାନଙ୍କର ସେବା କରୁଥିଲା, ତାଙ୍କୁ ଖାଇବାକୁ ଦେଉଥିଲା, ଗୁହାଳ ସଫା କରୁଥିଲା। ବହୁତ କଷ୍ଟ କାମ ଥିଲା। ତାପରେ ସେ ଗଲା ଜଣେ କାଠୁରିଆ ପାଖକୁ। ଆରମ୍ଭରେ ହାତରେ ଫୋଟକା ହେଇଗଲା, ବହୁତ କଷ୍ଟ ହେଲା, କିନ୍ତୁ ସେ ହାର ମାନିଲାନି। କୁରାଢ଼ି ଚଲେଇବା ଶିଖିଲା, କାଠ କାଟିବା ଶିଖିଲା। ଆଉ ଯେତେବେଳେ ବର୍ଷା ଦିନ ଆସିଲା, ସେ ଚାଷୀମାନଙ୍କ ସହ ବିଲରେ ପଶିଗଲା, କାଦୁଆରେ ଧାନ ରୋଇଲା ଆଉ ସମସ୍ତଙ୍କୁ ଦେଖେଇଦେଲା ଯେ ତା ଭିତରେ କେତେ ଧୈର୍ଯ୍ୟ ଆଉ ପରିଶ୍ରମ କରିବାର ଇଚ୍ଛା ଅଛି। ଏମିତି ଲଗାତାର ପରିଶ୍ରମ କରିବା ଫଳରେ ଅଶୋକ ଖାଲି କିଛି ପଇସା ସଞ୍ଚୟ କଲାନି, ବରଂ ଧୀରେ ଧୀରେ ଗାଁ ଲୋକଙ୍କ ଆଖିରେ ନିଜର ପରିଚୟ ବି ବଦଳାଇବାକୁ ଲାଗିଲା। ତାର ଏ ପରିଶ୍ରମ ଗାଁ ମୁଖିଆଙ୍କ ନଜରରେ ପଡ଼ିଲା ଆଉ ସେ ହିଁ ଅଶୋକକୁ ତା ବାପା ମାଙ୍କ ଭଙ୍ଗା କୁଡ଼ିଆ କଥା ମନେ ପକାଇଦେଲେ। ଏବେ ଅଶୋକ ପାଖରେ କାମ କରିବା ପାଇଁ ଗୋଟେ ବଡ଼ ଲକ୍ଷ୍ୟ ଥିଲା। ଦେଖନ୍ତୁ କେମିତି ସେ ଆଗକୁ ବଢ଼ିଲା। 18 ବର୍ଷ ବୟସରେ ସେ ନିଜେ ସହରକୁ କ୍ଷୀର ନେଇ ବିକିବା ଆରମ୍ଭ କଲା, ଯାହାଫଳରେ ଅଧିକ ଲାଭ ମିଳିଲା। ତାପରେ ସେଇ ସଞ୍ଚୟରୁ ନିଜର ପ୍ରଥମ ମଇଁଷି କିଣିଲା। ଆଉ 20 ବର୍ଷ ବେଳକୁ ସେ ତିନିଟା ମଇଁଷିର ମାଲିକ ହେଇଗଲା ଆଉ ଚାକିରି ଛାଡ଼ି ନିଜର ବେପାର ଆରମ୍ଭ କରିଦେଲା। କିନ୍ତୁ ଦୁଃଖର କଥା, ଠିକ୍ ଏହି ସମୟରେ ତାର ଗୁରୁ, ସେଇ ବାବା ଆରପାରିକୁ ଚାଲିଗଲେ। ହେଲେ ଏଥର ଅଶୋକ ଦୁର୍ବଳ ନଥିଲା। ସେ ନିଜ ପରିଶ୍ରମର ରୋଜଗାରରେ ବାବାଙ୍କର ଶେଷକୃତ୍ୟ କଲା ଆଉ ତାପରେ ନିଜେ ତିଆରି କରିଥିବା ନୂଆ ଘରକୁ ଗଲା। ମାତ୍ର 20 ବର୍ଷ ବୟସ ବେଳକୁ ଅଶୋକର ଜୀବନ ପୁରା ବଦଳି ଯାଇଥିଲା ଆଉ ତାର କାହାଣୀ ପୁରା ଗାଁ ପାଇଁ ଗୋଟେ ବଡ଼ ଶିକ୍ଷା ପାଲଟିଗଲା। ଆଉ ଏବେ ଦେଖନ୍ତୁ ଗାଁ ଲୋକଙ୍କର ଦୃଷ୍ଟିକୋଣ। ଯେଉଁ ପିଲାଟାକୁ ଦିନେ ସେମାନେ ଅନାଥ ଆଉ ବୋଝ ବୋଲି ଭାବୁଥିଲେ, ଆଜି ସେହି ପିଲା ସେମାନଙ୍କ ପାଇଁ ପରିଶ୍ରମର ଉଦାହରଣ ଆଉ ସଫଳତାର କାହାଣୀ ପାଲଟି ଯାଇଥିଲା। ତେବେ ତାର ସଫଳତା କ'ଣ ଥିଲା? ନିଜ ହାତରେ ତିଆରି କରିଥିବା ଗୋଟେ ଛୋଟ ପକ୍କା ଘର, ତିନୋଟି ମହିଷୀର ମାଲିକାନା ଆଉ ଗୋଟେ ସ୍ୱାଧୀନ ବ୍ୟବସାୟ। କିନ୍ତୁ ଏ ସବୁଠୁ ବଡ଼ ଥିଲା ପୁରା ଗାଁର ସମ୍ମାନ, ଯାହା ସେ ନିଜର ପରିଶ୍ରମରେ କମେଇଥିଲା। ଆଉ କାହାଣୀର ସବୁଠୁ ବଢ଼ିଆ ଅଂଶ ହେଉଛି, ଯେତେବେଳେ ତାର ପୁରୁଣା ମାଲିକ, ସେ କ୍ଷୀରବାଲା, ତାକୁ କହିଲେ, "ତୁ ନିଜ ପରିଶ୍ରମରେ ନିଜ ଭାଗ୍ୟ ନିଜେ ତିଆରି କରୁଛୁ।" ଏହା ହିଁ ଥିଲା ସବୁଠୁ ବଡ଼ ସ୍ୱୀକୃତି। ଶେଷରେ ଅଶୋକର କାହାଣୀ ଏକ ବହୁତ ଶକ୍ତିଶାଳୀ ବିଚାର ଛାଡ଼ିଯାଏ। ଏହା ଶିଖାଏ ଯେ ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ଜଣେ ଚାହିଁଲେ ନିଜର କଠିନ ପରିଶ୍ରମ ଆଉ ଆତ୍ମବିଶ୍ୱାସ ବଳରେ ନିଜ ଭାଗ୍ୟକୁ ନିଶ୍ଚୟ ବଦଳାଇ ପାରିବ।